ଏ କାହାଣୀଟି ଆରମ୍ଭ ହେଉଛି ଗୋଟିଏ ଛୋଟ ଗରିବ ପରିବାରରୁ, ଯେଉଁଠିକି ଜଣେ ବାପା ତାର ଦୁଇ ମାଛୁଣ୍ଡ ପିଲାଙ୍କ ସହିତ ରହୁଥିବ। ଆରେ ମା, କଣ ହେଇଛି ତୋର? କାହିଁକି ରାଗିଛୁ? ମୁଁ ପାଉଁଜି ପାଇଁ ରାଗିଛି। ମାଟା ପରା, ତୁ ରାଗେ ନା ପାଉଁଜି ପାଇଁ? ତୁ ତ ଜାଣିଛୁ ଘରର ପରିସ୍ଥିତି କଣ। ମୋ ସୁନା ଭଉଣୀଟା ରାଗିଛୁ କାହିଁ? ପାଠ ପଢି ଚାକିରି କଲେ ସୁନା ପାଉଁଜି ଆଣି ଦେମିନି। ମୋ ସୁନା ମାଟା ପରା, ତୁ ରାଗେ ନା। ତତେ ଚାଲ ମୁଁ ଖାଇ ପିଇକି ଟିଉସନ ବାହାର କରିଦେମି, ଟିଉସନ ଦେବୁ ଚାଲ। ଆରେ ବେଙ୍ଗ, ଆଜ୍ଞା। ତୁ ତ ବୁଦ୍ଧିର ସୁବିଧା ହେଇସାରିଲୁଣି। ତୋ ଛୋଟ ଭଉଣୀଟା ବୁଝି ପାରୁନି। ତୁ ତ ଜାଣିଛୁ ମା ଆର କରି ଚାଲିଗଲା। ମୁଁ ଯୋଉ ଦି ପଇସା ରୋଜଗାର କରି ନେଇକି ଆଇଲି, ତମ ଭାଇ ଭଉଣୀ ପାଠ ପଢାରେ ସାରିଦେଲି। ବେଙ୍ଗ, ଆଜ୍ଞା। ତୁ ଗୋଟେ କାମ କର, ତୁ ଯାଇ ପାଣି ଗିଲାସଟା ନେଇଆ, ତୁ ଯାଇକି ଏଠି କାଠଟା ଫଟେଇ ଦଉଛି ହେଲା। ଯା। ଦୁଇ ଘଣ୍ଟା ପରେ ବାପା ବେଙ୍ଗ, ପାଣି ଗିଲାସଟା ଟିକେ ଆଣିଲୁ ରେ। ମୁଣ୍ଡ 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 ଜଲ୍ଦି ଆନି, ବାପାର କଣ ହେଇଛି? କଣ ହେଇଛି ତୁମର? ଆସ ମେଡିକାଲ ନେଇକି। ତକିଆ ଦଉଛି, ଶୋଇପଡ। ମୁଁ ଗାଡି ଠିକ କରିକି ଆସେ, ମେଡିକାଲ ନେଇଯିବି। ନାଇଁ ବେଙ୍ଗ, ତୁ ଆଉ ଯାଆନା ରେ ଗାଡି ଠିକ କରିବାକୁ। ଆଉ ମୁଁ ବଞ୍ଚିମିନି। ମୁଁ ଗଲାବେଳେ ଗୋଟେ କଥା କହିଯାଉଛି, ତୋ ଭଉଣୀ ନା ତତେ ଲାଗିଲା। ବାପା ଭାଇ ଭାଇ, ଜୋର ଭୋକ ଲାଗିଲାଣି। ଘରେ ତ କିଛି ନାହିଁ, ତାହେଲେ ସାହିରୁ ମାଗିକି ଆଣି ଖାଇବା ଆଉ। ହଉ ଚାଲ। ମା ମା, କଣ ହେଲା? ମା ଘରେ କିଛି ଖାଇବାକୁ ନାହିଁ, ଗଣ୍ଡେ ଦିଅ ଖାଇବାକୁ। ସକାଳୁ ସକାଳୁ ଖାଇବାକୁ ମାଗିବାକୁ ଚାଲି ଆସନ୍ତି ଯା। ବାବା, ଭଉଣୀଟାକୁ ଭୋକ ଜୋର କଲାଣି, ଖାଇବାକୁ ଦିଟା ଦିଅ। ଘରେ କହିଲା ବେଳୁ ଶୁଭା ଯାଉନାଇଁ କି? ଯା। ମାରେ, ଏଠି ତ କିଛି ଖାଇବାକୁ ମିଳିଲାନି, ଚାଲ ଯିବା ଏଠୁ। ଆରେ ମାରେ, ଭୋକ ତ କିଏ ଦେଲେଣି, ତୁ ଘରେ ଥା। ମୁଁ ଯାଉଛି ସାଇକି, କାମ ଦେଖିକି କରିବି। ଆସିଲା ବେଳକୁ ଖାଇବାକୁ କଣ ନେଇକି ଆସିଲେ ସାଙ୍ଗ ହେଇକି ଖାଇବା ଆଉ। ବାବୁ, କିଛି କାମ ଅଛି କି? ଆରେ ବେଙ୍ଗ, ହଁ କାମ ଅଛି। ଶୁଣ, ଏଇ କୋଦାଳଟା ନେଇଯା, ଆମ ବାଟଟା ସଫା କରିଦେବୁ। ବାଟଟା ସଫା କରିକି ଆସୁ ମୋ ପାଖକୁ, ପଇସା ନେଇଯିବୁ। ବାବୁ, କାମ ହେଇଗଲା। ଆରେ ବେଙ୍ଗ, ଜଲ୍ଦି କାମ ସାରିଦେଲୁ। ଭଲ କରିଛୁ। ଆଉ 100 ଟଙ୍କା ହେଇଯିବ। 100-200 ଟଙ୍କା ଅଧିକା ହେଲେ ଭଲ ହୁଅନ୍ତା। ହଉ, ନେ ଭଲ କାମ କରୁଛୁ, ନେ 500 ଟଙ୍କା ରହ। ଝିଅ, କୁଆଡେ ଗଲୁ? ପାଣି ଗ୍ଲାସ ଟା ନେଇକି ଆନି। ଭାଇ, ତୁ ଆସିଗଲୁ? ମୋ ନେଇ ଖାଇବାକୁ ଆଣିଛୁ ନା? ହଁ, ଆଣିଛି। ଚାଲ ମିଶିକି ଖାଇବା।
ଏ ବେଙ୍ଗ ବେଙ୍ଗ ପଦାକୁ ଆଇଲୁ। ହଁ ବାବୁ କଣ ହେଲା? ଏ ବେଙ୍ଗ ତୋ କଣ ପଇସା ନେଇଥିଲା ସୁଝିବ କି ଭାଇ? ଆଜ୍ଞା ବାବୁ କି କରଜ? ଆବେ ତୋ ବାପ ଯୋଉ ନେଇଥିଲା କରଜ। ସେଇ କରଜ ବିଷୟରେ ତ ମୁଁ କିଛି ଜାଣିନି। ଆବେ ତୋ ବାପ ଯୋଉ ନେଇଥିଲା କରଜ ସୁଧ ମୂଳ ସହ ମତେ ସବୁ ଫେରା। ବାପା ତ ଚାଲିଗଲେ, ଏତେ ଗୁଡେ ପଇସା କୋଉଠୁ ଆଣିକି ଦେବି? ଏ ସେଗୁରା ମୁଁ କିଛି ଜାଣିନି। ତୁ ସବୁ ମୋ ପଇସା ଫେରା ନା ଚାଲ ଶଳା ମୋ ଘରେ କାମ କରିବି। ବାବୁ ଏତେ ଗୁଡାଏ ପଇସା କୋଉଠୁ ଆଣିବି? ଯଦି ତମେ କହୁଛ ତମ ଘରେ କାମ କରି ସବୁ ପଇସା ସୁଝିଦେବି। ହଉ ଠିକ ଅଛି ମୁଁ ଯାଉଛି, କାଲି ସକାଳ 6ଟା ବେଳେ ଆସି ଆମ ଘରେ ପହଞ୍ଚିବୁ। ଭାଇ ସେ ଯୋଉ କହିଦେଲେ ତୁ କଣ ସତରେ ଯିବୁ ତାଙ୍କ ଘରକୁ କାମ କରିବାକୁ? ଅରେ ମା ଏତେ ଗୁଡାଏ ପଇସା କୋଉଠୁ ଆଣିକି ଦେବି? ଆମେ 2 ଜଣ ତ ଅନାଥ। ତୁ କାହିଁ ଚିନ୍ତା କରୁଛୁ? ଚୁପଚାପ ଶୋଇ ପଡ। ଆରେ ମା ମୁଁ ଯାଉଛି କାମକୁ। ହଉ ଯା। ବାବୁ ମୁଁ ଆସିଗଲି, କଣ କାମ ଅଛି କୁହ? ଆବେ 6ଟା ବେଳେ କହିଦିନ ଆସିବ, 7ଟା ବେଳେ ଆସିବୁ। ଯା ଶୀଘ୍ର ଯା, ବାଟରେ କାମ କରିକି ଯା। ଏହିପରି କାମ କରି ବେଙ୍ଗ ଜମିଦାର କରଜ ସୁଝିଲା ଏବଂ ବହୁତ ପରିଶ୍ରମ କରି ତାର ଆର୍ଥିକ ଅବସ୍ଥାକୁ ମଧ୍ୟ ସୁଧାରିଲା। ବେଙ୍ଗ 5,000 ଟଙ୍କା କର ଦେ, କିଛି ଦିନ ପରେ ଦେଇକି। ବାବୁ 5,000 ଟଙ୍କା ଦରକାର? ଏଇ ଗୋଟେ କଥା, ତୁ ମୋ ସାଙ୍ଗଟା ଚାଲୁ ମା ପଇସା ଟାଣିଲୁ। ଭାଇ ନେ। ସାଙ୍ଗ 5,000 ଟଙ୍କା। ଆରେ ପଇସା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହାତ ଯୋଡୁଛୁ କାହିଁକି? ଆଉ ଯଦି ପଇସା ଦରକାର ହବ ମତେ କହିବୁ ଆଉ। ଦିନ ଥିଲା ଆମେ ମାଗିକି ଖାଉଥିଲେ, ଏବେ ଲୋକ ଆମ ଘରୁ କରଜ ନଉଛନ୍ତି। ଇଏ ସବୁ କର୍ମର ଫଳ। ଜୀବନରେ କାହାକୁ କେବେ ଛୋଟ ଭାବନ୍ତୁ ନାହିଁ, କାରଣ ପରିସ୍ଥିତିର ଦାସ ସବୁ ହୋଇଥାନ୍ତି। ତେଣୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ।